ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାର ମୋ ବସ୍ ଆରମ୍ଭ କରିଥିଲେ, ଯାହାଦ୍ୱାରା ବର୍ତ୍ତମାନ ସାଧାରଣ ଲୋକେ ବହୁ ଉପକୃତ ହେଉଛନ୍ତି। କିନ୍ତୁ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଆଉ ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ମେଟ୍ରୋ ଟ୍ରେନ୍କୁ ରାଜଧାନୀରେ ଗଡ଼ାଇବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜଧାନୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପବିତ୍ର ଉତ୍କଳ ଦିବସରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେବଳ ଉନ୍ନତି ହେବ ତାହା ନୁହେଁ, ସାରା ରାଜ୍ୟର ପ୍ରଗତି ପାଇଁ ଏବଂ ବିଭିନ୍ନ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା ସହାୟକ ହେବ। ବ୍ୟବସାୟିକ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଗମନାଗମନ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଏହା ସହାୟକ ହେବ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କଟକ ସହର ବାସିନ୍ଦା ହିସାବରେ, ନାଗରିକ ହିସାବରେ ଏହାକୁ ସ୍ୱାଗତ କରୁଛୁ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଏୟାରପୋର୍ଟ ପର୍ଯ୍ୟନ୍ତ କାମକୁ ଅନୁମୋଦନ ଦେଇଥିଲା ବେଳେ ଏହା ନନ୍ଦନକାନନ, ପଟିଆ, ବାଣୀବିହାର ଓ ଭୁବନେଶ୍ୱର ରେଳ ଷ୍ଟେସନ ଦେଇ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରିତ ହେବ। ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଯୁଦ୍ଧକାଳୀନ ଭିତ୍ତିରେ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ଲୋକସଂଖ୍ୟା ବଢ଼ି ଚାଲିଛି। ଏନେଇ ଟ୍ରାଫିକ୍ ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି। ଟ୍ୱିନ୍ ସିଟିରେ ମେଟ୍ରୋ ଚଳାଚଳର ବହୁ ଆବଶ୍ୟକତା ରହିଛି। ତେବେ ଭୁବନେଶ୍ୱର ଏବଂ କଟକରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମଜୀବୀମାନେ କର୍ମକ୍ଷେତ୍ରକୁ ଯିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଏହି ମେଟ୍ରୋ ରେଳ ସେବା ଆରମ୍ଭ ହେବ, ତେବେ ଲୋକମାନେ ବହୁ ଉପକୃତ ହେବେ। ସୁବିଧା ହେଲେ ଭଲ। ନିହାତି ଚାଲିବା ଉଚିତ। ନିହାତି ଚାଲିବା ବି ଉଚିତ। ବହୁତ ବଢ଼ିଆ ଯୋଜନା, ଫାର୍ଷ୍ଟ କ୍ଲାସ୍ ଯୋଜନା ଏଇଟା। ତେବେ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି କଟକ ମେୟର ସୁବାସ ସିଂ। କଟକ ଭୁବନେଶ୍ୱର ମେଟ୍ରୋ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ଡିପିଆର୍ ପ୍ରସ୍ତୁତ ପାଇଁ ଦେଇଛନ୍ତି। 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ ନିଜେ ଆସିକି କାଲି ସ୍ପଟ୍ ଭେରିଫିକେସନ୍ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା, କୋଣାର୍କ ଏବଂ ପୁରୀ ସହିତ ସଂଯୋଗୀକରଣ ହେବ। ଏଇଟା ଆମ ପାଇଁ, କଟକ ପାଇଁ ବଡ଼ ଗର୍ବ ଆଉ ଗୌରବର। କଟକର ସମସ୍ତ ବୁଦ୍ଧିଜୀବୀ ସାର୍ ମାନେ ବସନ୍ତି ସାର୍ଠୁ ଆରମ୍ଭ କରି ରବିବାବୁ ଏଠି ଅଛନ୍ତି, ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏଇଟା ଆଉ ଗୋଟେ ବଡ଼ ଡେଭଲପମେଣ୍ଟରେ କଟକକୁ ରାଜ୍ୟର ବିକାଶ ଧାରାରେ ସଂଯୋଗୀକରଣ କରିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ କଟକର ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ ହେଉଛି। ଏହି ମେଟ୍ରୋ ଟ୍ରେନ୍ ପରିକଳ୍ପନା ଦ୍ୱାରା ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର କଟକ ଓ ଶିକ୍ଷାର ସହର ରାଜଧାନୀ ଭୁବନେଶ୍ୱରରେ ସାମାଜିକ ଓ ଅର୍ଥନୈତିକ ସ୍ଥିତି ପରିବର୍ତ୍ତନରେ ସହାୟକ ହେବ। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ କି ନାହିଁ, ସାଧାରଣ ଲୋକଙ୍କ ମନରେ ସନ୍ଦେହ ଉପୁଜିଛି। ସ୍ୱଳ୍ପ ମୂଲ୍ୟରେ କଟକରୁ ଭୁବନେଶ୍ୱର ଯାତ୍ରା କରିପାରିବେ ସାଧାରଣ ଜନତା। ଏହି ମେଟ୍ରୋ ଟ୍ରେନ୍ ଚାଲିଲେ ସହରର ଭିଡ଼ କମିବା ସହ ଦୈନନ୍ଦିନ ଯାତାୟାତ କରୁଥିବା ଲୋକଙ୍କ ପାଇଁ ବହୁ ସୁବିଧା ହେବ। ତେବେ ଏହି ପ୍ରକଳ୍ପ ଆରମ୍ଭ ହୋଇ ଯଥାଶୀଘ୍ର ଶେଷ ହେବା ପାଇଁ ରାଜ୍ୟବାସୀ ଆଶା ରଖିଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି। Mancheshwar International School. Admission open from playgroup to Standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 700 820 7812.